ବର୍ଷା ଆଜି ଦିନ ସାରା କାଚୁଛି। ଏ ପାଗରେ ଇଚ୍ଛା ହେଲା ଟିକେ ଉପମା ଖାଇବାକୁ। ତ ମୁଁ ଡେରି ନ କରି ଚାଲିଲି ଉପମା ବନେଇବାକୁ। ତା ପାଇଁ ଘରେ ଯାହା ଯାହା ପରିବା ଥିଲା ମାନେ ଗାଜର, ଆଳୁ, ଆଳୁକା, ପିଆଜ ଆଉ ବନ୍ଧାକୋବିକୁ ପୁରା ସବୁକୁ ଚୁନ ଚୁନ କରି କାଟିଦେଲି। ଆଉ ତାକୁ ଭଲ ଭାବରେ ଧୋଇକି ରଖିଥିଲି। ଏବେ କରେଇ ବସେଇ ସେଥିରେ ଗୋଟେ ଗିନା ସୁଜିକି ଭାଜିଦେଲି। ତାପରେ ତେଲ ଗରମ କରି ଜିରା, ସୋରିଷ, ବାଦାମର ଛୁଙ୍କ ଦେଇକି କାଟି ରଖିଥିବା ପରିବାକୁ ଦେଇକି ଲୁଣ ଆଉ ହଳଦୀ ଦେଇ କିଛି ସମୟ ଭାଜିଲା ପରେ ଦେଖିବା ପରିବା ସିଝିଗଲାଣି। ଏବେ ସୁଜିର ଡବଲ ପାଣି ଦେଇକି ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ଭାଜି ରଖିଥିବା ସୁଜିକୁ ଦେଇଦେବା। ଆଉ ହଁ, ଝୁରଝୁରିଆ ଉପମା ଠାରୁ ଆମ ଘରେ ଏଇଭଳିଆ ଉପମା ଖାଇବାକୁ ଭଲ ପାଆନ୍ତି। ତାପରେ ଆଉ କ'ଣ, ଉପମା ଆମର ବନିକି ରେଡ଼ି ହେଇଗଲା। ଆଉ ଗରମା ଗରମ ଉପମାକୁ ଟମାଟୋ ସସ୍ ସହ ମଜା ନେଇ ନେଇ ଖାଇଲୁ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ନିଶ୍ଚୟ କରିଦେବେ। ଏଇଠି ଭିଡ଼ିଓଟିକୁ ରଖୁଛି। ଆଉ ପୁଣି ଥରେ ଦେଖାହବ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।